ମାର୍କଣ୍ଡେୟ ପୁରାଣ ସରସ୍ୱତୀଙ୍କ ଜନ୍ମ ଓ ବିବାହ। ବଦନ୍ତି ମାର୍କଣ୍ଡ ଋଷି ଶୁଣ ହେ ନୃପତି, ଏଥୁ ଅନନ୍ତରେ ସେହି ଦକ୍ଷ ପ୍ରଜାପତି। ଈଶ୍ୱର ପାର୍ବତୀଙ୍କର ବିବାହ ବିଧି ସାରି, ଆନନ୍ଦ ହୋଇ ବସିଲେ ଚିତ୍ତ ଶୁଦ୍ଧି କରି। ଦକ୍ଷିଣ ନାସିକା ଦ୍ୱାରେ ଚଳନ୍ତେ ମରୁତ, ଅପୂର୍ବ କନ୍ୟାଏ ପୁଣି ହେଲା ତହୁଁ ଜାତ। ଦକ୍ଷ ବ୍ରହ୍ମା ନାସିକାରୁ ଜାତ ହୋଇ ନାରୀ, ଛାମୁରେ ଉଭା ହୋଇଲେ ଦିବ୍ୟ ରୂପ ଧରି। ଚାରୁ ସୁଲକ୍ଷଣୀ ସେହି ବାଳି ନବଯୁବା, ସେ କନ୍ୟା ରୂପକୁ କିସ ପଟାନ୍ତର ଦେବା। ସମ୍ପୂର୍ଣ୍ଣ କଳା ନିଧିର ଯେ ସନକ କାନ୍ତି, ତେସନ ପଟାନ୍ତର ତା ଦିଶେ ଅଙ୍ଗ ଜ୍ୟୋତି। ଅକଳଙ୍କ ଶରୀର ତା ପୂର୍ଣ୍ଣ ସର୍ବଗୁଣେ, ଏମନ୍ତ ଯୁବତୀ ଆନ ନାହିଁ ବିଚକ୍ଷଣେ। ସମ୍ପୂର୍ଣ୍ଣ ଚନ୍ଦ୍ର ବଦନୀ ନାସା ତିଳ ପୁଲ, ଚାଚେରି କବରୀ ଭାର ନୀଳ ମେଘ ତୁଲ। ସୁଘଟନ କପାଳେ ଅଳକା ପନ୍ତି ଶୋହେ, ନୟନ ଚକୋର ଚନ୍ଦ୍ର ଆସେ କିବା ରହେ। ଘଟନ ବେନିକନ ଯେ ପାଟଳି ଉପମ, ସୁରଙ୍ଗ ଅଧର ଶୋଭା ବଧୂଲିର ସମ। ହୀରାକୁ ଝଳି ଦଶନ କୁନ୍ଦ କଢ଼ି ଜିଣି, ସୁରଙ୍ଗ ଅତି କୋମଳ ତାର ଠାଣି ମାଣି। ସୁସଙ୍ଗ ଶଙ୍ଖ ସମାନ ଅଟେ କଣ୍ଠ ତଟ, ବିସ୍ତୃତ ତ୍ରିବଳି ଅତି ରଞ୍ଜିତ ତା ପେଟ। ଗଭୀରତ ନାଭି କ୍ରୋଟ ସିଂହ ମଝା ଗୋଟି, ଚଳିନ ତା ଭୁଜ ବେନି ରମ୍ଭା ପତ୍ର ପିନ୍ଧି। ସୁଘଟନ ଜାନୁ ବେନି ପଦ୍ମ ପାଦ ପାଣି, ପଦ୍ମିନୀ ଅଂଶରେ ଜାତ ଦକ୍ଷର ଦୁଲଣୀ। ଶୁକ୍ଳ ବସନ ଦେବୀ ଅଙ୍ଗେ ପରିଧାନ, ଉପରାଣ ଶାଢ଼ୀ କିବା ପାଟଳି ବସନ। ଭୁଜେ ରତ୍ନ ଚୁଡ଼ି ଶୋହେ ପାଦେ ସୁନା ବଳା, ଅଙ୍ଗୁଷ୍ଠୀରେ ମୁଦ୍ରିକା ଯେ କଟିରେ ମେଖଳା। ଭୁଜେ ସୁନା ତାଡ଼ ଗଳେ ଶୋହେ ଚାପ ସରି, ହୃଦରେ ମୁକୁତା ମାଳ ଲମ୍ବଇ ତ୍ରିଶରି। ଅମୂଲ୍ୟ ରତ୍ନ ଜଡ଼ିତ ନାସାର ବସଣି, କର୍ଣ୍ଣର ତାଡ଼କ ଜିଣେ ସୁବର୍ଣ୍ଣର ଶାଣି। କର୍ଣ୍ଣେ ରତ୍ନ ଫୁଲ ଦୁଇ ପୁଣି ହୀରା କଢ଼ି, ଶିରରେ ସୀମନ୍ତ ନବରତନରେ ଜଡ଼ି। କୁସୁମ ମଣ୍ଡିତ ଅତି ରଞ୍ଜିତ ଯେ ଗଭା, କପୋଳ ତିଳକ ମୃଗ ପଦ ପାଏ ଶୋଭା। ଅତି ରୁଚିର ଜାଜ୍ୱଲ୍ୟମାନ ଜ୍ୟୋତି ଘେନି, ପରମ ସାଧବୀ ସେ ଯେ ରୂପେଣ ପଦ୍ମିନୀ। ପଦ୍ମିନୀ ପଦ୍ମଲୋଚନୀ ପଦ୍ମ ପ୍ରାୟ କର, ପବିତ୍ର ରୂପ ରାଶି ଯେ କମଳ ପୟର। ସକଳ ସାରସ୍ୱତ ଯେ ଏକଠାବ କରି, ଦକ୍ଷ ପ୍ରଜାପତି କଲେ ସର୍ଜନା ଯେ ନାରୀ। ଉତ୍ତମ ଗୁଣ ସୁନ୍ଦର ରୂପ ତାର ଚାହିଁ, ସରସ୍ୱତୀ ନାମ ତାର ଦେଲେ ଦକ୍ଷ ବିହି। ପ୍ରତ୍ୟକ୍ଷେ ସେ ସରସ୍ୱତୀ ଦେବୀ ବିଷ୍ଣୁ ପ୍ରିୟା, ଦକ୍ଷ ବ୍ରହ୍ମାନନ୍ଦିନୀ ସେ ସାକ୍ଷାତରେ ଶ୍ରିୟା। ସଂସାର ହତ କାଳେ ସେ ଗୁପ୍ତେ ରହିଥିଲା, ଯତନେ ଦେହ ବହି ସେ ପ୍ରକାଶ ପାଇଲା। କହନ୍ତି ସେ ମାରକଣ୍ଡ ଶୁଣ ହେ ସୁରଥ, ସରସ୍ୱତୀଙ୍କି ବିବାହ କଲେ ଜଗନ୍ନାଥ। କମଳ ପୁଷ୍ପମାଳାଏ ଶ୍ରୀକରେ ଘେନିଣ, ବିଷ୍ଣୁଙ୍କୁ ସ୍ୱାମୀ ରୂପରେ କଲେ କବରଣ। ଦ୍ୱିତୀୟ ବେଦ ପଢ଼ି ସେ ଦକ୍ଷ ପ୍ରଜାପତି, ଯାବତ ମଙ୍ଗଳ ବାକ୍ୟ ମାନ ଉଚ୍ଚାରନ୍ତି।
ଏକାସନେ ବସିଲେ କ ବିଷ୍ଣୁ ସରସ୍ୱତୀ। ମନ୍ତ୍ର ପଢ଼ିଣ ଆଶିଷ ଦିଅନ୍ତି ପ୍ରଜାପତି। ଶଙ୍ଖେ ପାଣି ଘେନି ଦେଲେ ନାରାୟଣ କର। ବିଧାନରେ ଯୌତୁକ ଦେଲେ ମଞ୍ଚପୁର। ଅନେକ ଉତ୍ସବେ ଦେଲେ ନାରାୟଣ ବିଭା। ଅମର ମଣ୍ଡଳେ ଦେଖାଗଲା ଦିବ୍ୟ ଶୋଭା। ବ୍ରହ୍ମାଣ୍ଡ ଅଧିକାରୀଙ୍କ ଏ ମଙ୍ଗଳ କଥା। ଶୁଣନ୍ତେ ଯେ ନ ଲାଗଇ ଜନ୍ମ ମୃତ୍ୟୁ ବ୍ୟଥା। ଏକ ମନ ହୋଇ ଯେଣୁ ଶୁଣନ୍ତି ଏ କୀର୍ତ୍ତି। ମହାଦେବ ଦାସ ବୋଲେ ନାହିଁ ତାର ଭୀତି। ସାବିତ୍ରୀଙ୍କ ଜନ୍ମ ଓ ବିବାହ। ଏଥୁ ଅନନ୍ତରେ ରାଜା ଶୁଣ ଦିବ୍ୟ ରୀତି। ଲଭିଲେ ଯେ ନାରାୟଣ ସ୍ୱାମୀ ସରସ୍ୱତୀ। ଦକ୍ଷ ପ୍ରଜାପତି ଅଟେ ଦିତି ବେଦବର। କରନ୍ତା ଚିହ୍ନନ୍ତା ସେହି ପୁରୁଷ ପ୍ରବର। ମେରୁଗିରି ଶିଖେ ପୁଣ ବସିଲେ ପୁରୁଷ। ପୁଣି ହିଁ ଏକ ଦୁହିତା କଲେ ପରକାଶ। ସେ କନ୍ୟାର ମହିମା ଯେ ଅତି ଅଗୋଚର। ପ୍ରଜାପତି କପାଳରୁ ହେଲେ ଅବତାର। ଜାତ ହୋଇ ହେଲେ ଦେବୀ ଛାମୁରେ ଯେ ଉଭା। ସୁଧର୍ମା ମଣ୍ଡପ ଦେଖାଗଲା ମହାଶୋଭା। ସମସ୍ତଙ୍କ ମଧ୍ୟରେ ସେ ସୁନ୍ଦର ରମଣୀ। ଶରୀର ବିକାଶେ ରତ୍ନ ମର୍କତକୁ ଜିଣି। ବସନ୍ତ ପତନୀ ଶୋଭା ଦିଶଇ ଅଙ୍ଗରେ। ସୁରଙ୍ଗ ପାଟ ଦଶଡ଼ା ତହିଁର ଉପରେ। କୃଷ୍ଣ ବର୍ଣ୍ଣ ରତ୍ନମାନ ଅଟେ ଆଭରଣ। କେଜାଣି ନୀଳ ମେଘରେ ତଡ଼ିତର ବର୍ଣ୍ଣ। ସର୍ବଗୁଣେ ସୁନ୍ଦରୀ ସେ ସୁଲକ୍ଷଣୀ ନାରୀ। ପଟାନ୍ତର ଦେବାକୁ କେ ନାହିଁ ସମସରି। ସୁନ୍ଦରୀ ବୁଦ୍ଧିମତୀ ସେ ପ୍ରସନ୍ନ ବଦନୀ। ଧୀର ବୁଦ୍ଧି ବିବେକିନୀ ଅତି ସୁଲକ୍ଷଣୀ। ଜଗତ ଜନନୀ ପ୍ରାୟ ଦିଶଇତା ମୂର୍ତ୍ତି। ଦକ୍ଷିଣ ପରମତୋଷ ହେଲେ ପ୍ରଜାପତି। କନ୍ୟାର ରୂପ ଦେଖିଣ ମନେ ବିଚାରିଲେ। ସୁବୁଦ୍ଧିପଣ ଦେଖି ସାବିତ୍ରୀ ନାମ ଦେଲେ। ଶ୍ରୀଜର ଶ୍ରୀକରରେ ବନମାଳି ଘେନି ପ୍ରଜାପତି। ପିତାମହକୁ ସେ କନ୍ୟା ବରିଲେ ତଡ଼ତି। କରପତ୍ର ଯୋଡ଼ି କରି କହନ୍ତି ବଚନ। ଆହେ ପ୍ରଭୁ ପିତାମହ ଭକ୍ତି ମୋର ଘେନ। ଅଜନି ସମ୍ଭୂତା ତିନି ପୁର ରଏ ଯାଏ। ଏମର କୋଳେ ଦୁହିତା ତିନି ଗୋଟି ହୋଏ। ପ୍ରତ୍ୟକ୍ଷ ତ୍ରିପୁରାଏ ଯେ ତିନି ରୂପ ଧରି। ଏମର ଅଙ୍ଗରୁ ଜାତ ହେଲେ ତିନି ନାରୀ। ଜ୍ୟେଷ୍ଠ ଝିଅ ପାର୍ବତୀ ସେ ଈଶ୍ୱରଙ୍କୁ ଦେଲି। ଦ୍ୱିତୀୟ ନନ୍ଦିନୀ ସରସ୍ୱତୀ ନାମ ବୋଲି। ସେ କନ୍ୟାକୁ ବିଭା ହେଲେ ଦେବ ନାରାୟଣ। ତୃତୀୟ କନ୍ୟାକୁ ବିଭା ହୋଇବ ଆପଣ। ଶୁଣି ପିତାମହ ତହୁଁ ସନମତ କଲେ। ବିବାହ ଯୋଗାଡ଼ ଦକ୍ଷ ତହୁଁ ଆରମ୍ଭିଲେ। ଅନେକ ଉତ୍ସବ ହେଲା ସୁଧର୍ମା ସଭାରେ। ବିଧାତା ବିଭା ସମ୍ପତ୍ତି କହନ୍ତେ କେ ପାରେ। ଜାଣିବା ବିଭା ମଙ୍ଗଳ ବଚନ ଉଚାରି। ସାବିତ୍ରୀ କନ୍ୟାକୁ ବିଭା ହେଲେ କୁଶଧାରୀ। ଦକ୍ଷ ପ୍ରଜାପତି ଦୁହିତାର ବିଭା ସାରି। ବ୍ରହ୍ମାଙ୍କୁ ଯେ ଯୌତୁକ ଦେବେ ସ୍ୱର୍ଗପୁରୀ। ବିଧାତା ବର ବିଷ୍ଣୁନାଥ ସଦାନନ୍ଦ। କନ୍ୟାମାନ ପାଳି ହେଲେ ମନରେ ଆନନ୍ଦ। ବ୍ରହ୍ମା ବିଷ୍ଣୁ ଈଶ୍ୱର ଏ ତିନି ଅବତାର। ଯେ ବ୍ରହ୍ମା ସେ ବିଷ୍ଣୁ ସେହି ଅଟନ୍ତି ଈଶ୍ୱର। ମହାଦେବ ଦାସ ସେବେ ସେହି ତିନି ମୂର୍ତ୍ତି।
ଏ ଭବ ସାଗରୁ ମତେ ଉଦ୍ଧର ଶ୍ରୀପତି। ଚତୁର୍ମୁଖ ବ୍ରହ୍ମା ଉତ୍ପତ୍ତି। ଏଥୁ ଅନ୍ତେ ସେ ସୁରଥ ନାମେ ମହାରାଏ, ମାରକଣ୍ଡ ଚରଣରେ ହୋଇଣ ବିନଏ। କରପତ୍ର ଯୋଡ଼ି ପଚାରଇ ନରପତି, ଭୂମହାରୁଷି କହିବା ହେଉ ବିଷ୍ଣୁ କୀର୍ତ୍ତି। ପବିତ୍ର ଗ୍ରନ୍ଥ ପୁରାଣ ଏହୁ ପୁଣ୍ୟ ଧ୍ୱନି, ଲଭିବ ପରମ ଗତି ତୁମ୍ଭେ ତହୁଁ ଶୁଣି। ରାଜାର ଶ୍ରଦ୍ଧା ଦେଖିଣ ମାରକଣ୍ଡ ଋଷି, ଶ୍ରୀଚଣ୍ଡୀ ପୁରାଣ କଥା କହନ୍ତି ବିଶେଷୀ। ଶୁଣ ତୁହ ସିନ୍ଧୁ ଦେଶ ନୃପତି ସୁରଥ, ଶ୍ରୀଚଣ୍ଡୀ ପୁରାଣ ଏହା ଅଟେ ପରମାର୍ଥ। ବ୍ରହ୍ମା ବିଷ୍ଣୁ ଈଶ୍ୱର ଯେ ବିଭାବିଧି ସାରି, ବିଜେ କରିଅଛନ୍ତି ଯେ ମେରୁ ନାମେ ଗିରି। ଛାମୁରେ ଯେ ଦକ୍ଷ ପ୍ରଜାପତି ଉଭା ହୋଇ, କରପତ୍ର ଯୋଡ଼ି କରି କହନ୍ତି ବିନୟୀ। ପିତାଙ୍କୁ କହିଲେ ତୁମ୍ଭେ ବିଜେ କରି ଯାଅ, ଯଶୋବନ୍ତୀପୁରରେ ଯେ ନିଶ୍ଚିନ୍ତରେ ଥାଅ। ବିଷ୍ଣୁଙ୍କୁ ବୋଇଲେ ତୁମ୍ଭେ ଶପଥ ଅନ୍ତରେ, ବିଜେ କରି ରହ ବ୍ରହ୍ମା ବୈକୁଣ୍ଠପୁରେ। ତଦନ୍ତେ ସେ ପ୍ରଜାପତି ଈଶ୍ୱରଙ୍କୁ ଚାହିଁ, ବୋଇଲେ କୈଳାସରେ ରହ ତୁମ୍ଭେ ଯାଇ। ପ୍ରଜାପତି କଥାରେ ସେ ତ୍ରିପୁରା ପାରୁଷେ, ଯେ ଯାହା ସ୍ଥାନରେ ଯାଇ ରହିଲେ ହରଷେ। ବ୍ରହ୍ମାଙ୍କ ପାଶେ ରହିଲେ ନାରଦ ମହର୍ଷି, କାମଦେବ ହୋଇଲେ ବୈକୁଣ୍ଠବାସୀ। କୈଳାସରେ ରହିଲେ ଈଶ୍ୱର ପାର୍ବତୀ, ସୁଧର୍ମା ସଭାରେ ରହିଲେ ପ୍ରଜାପତି। ଦକ୍ଷ ପ୍ରଜାପତି ରହିଲେ ପୁଣ୍ୟ ସ୍ଥାନେ, ବିସ୍ମୟ ହୋଇ ବିଧାତା ବିଚାରଇ ମନେ। ବିଚାର କରଇ ଏବେ କି ବୁଦ୍ଧି କରିବି, ଜୀବଜନ୍ତୁ ମାନେ କେଉଁ ମତେ ଭିଆଇବି। ଅଟନ୍ତି ଏ ସଂସାରରେ କର୍ତ୍ତା ଯେଉଁମାନେ, ଅଚିନ୍ତା ହୋଇ ରହିଲେ ଯେ ଯାହାର ସ୍ଥାନେ। ସଂସାର ଭିଆଇ ମୁହିଁ ଓଇଲି ଯୁକତେ, ଯାବତ ବାରତା ବିହି ପଚାରିଲେ ମୋତେ। ସୃଷ୍ଟି ଭିଆଣ କଥା ଯେ ବିଷ୍ଣୁ ଆଗେ କହୁଁ, ଅନଙ୍ଗ ଜାତ ହୋଇଲେ ବିଶ୍ୱନାଥ ଦେହୁଁ। ତାହାକୁ ଦେଖିଣ ମୋହ ହେଲେ ଶୂଳ ପାଣି, ତେଣୁ ବିଜେ କଲେ ଆସି ଦେବୀ ଗୋସାମଣୀ। ସେ ଗୋସାମଣୀ ତ୍ରିପୁରା ଦେବୀ ମାହେଶ୍ୱରୀ, ଅବତାର ହୋଇଲେ ସେ ତିନି ରୂପ ଧରି। ଅନାଦି ତିନି ପୁତ୍ରଙ୍କୁ ବିଭା ମୁହିଁ କଲି, ସ୍ୱର୍ଗମଞ୍ଚ ପାତାଳ ଯେ ଯୌତୁକ ଦେଲି। କନ୍ୟାମାନେ ପାଇ କରିବି ହନ୍ତା ପୁରୁଷେ, ଅଚିନ୍ତା ହୋଇ ରହିଲେ ଯାଇ ଦିବ୍ୟ ବାସେ। ଏବେ କେମନ୍ତେ କରିବି ଜାତ ହନୁମାନ, 14 ଭୁବନ ହୋଇ ଅଛନ୍ତି ଯେ ଶୂନ୍ୟ। ଚତୁର୍ମୁଖ ବ୍ରହ୍ମା ହେବ ଯେଉଁପରି ଜାତ, ତେବେ ନ ପାଇବି ମୁହିଁ ବାରତା ଯାବତ। ଏତେ ବୋଲି ସେ ବିହି ପୁରୁଷ ତହିଁ ବସି, ଧ୍ୟାନେ ସୁମରଣା କଲା ବୈକୁଣ୍ଠବାସୀ। ନାରାୟଣଙ୍କର ପାଦେ ଚିତ୍ତ ବୃତ୍ତି ଦେଇ, ପଡ଼ଇ ଯେ ଦିବ୍ୟ ସ୍ତୁତି ଏକ ମନ ହୋଇ। ଜୟ ତୁ ନାରାୟଣ ହେ ଜଗତ ତାରଣ, ଅନନ୍ତ କୋଟି କଳ୍ପ ଯାହାର ଭିଆଣ। ସକଳ ଜନ୍ତୁ ମାନଙ୍କ ପୁରାଣ ପୁରୁଷ, ଯୋଗୀ ଜନ ମନ ମାନ ସରୋବର ହଂସ। 84 ଖଣ୍ଡ ଜ୍ଞାନେ ଯାହାଙ୍କୁ ଭାବନା, ଆତଙ୍ଗ ଭଞ୍ଜନ ନାଥ ଭକ୍ତ ବଜ୍ର ସେନା।
कल्पना सिद्धि करता करुणा बारिधि दनुज कुलान्तक जे प्रभु दयानिधि अनादि अवतार जे अभय अच्युत पद्मिनी बल्लभनाथ सरस्वती कांत रुचिर पवित्र कले बर नील कांति अमीय सागर किबा नील मेघ भ्रांति शंख चक्र गदा पद्म सोहे चतुर्भुज से सर्वमंगल नाथ हे देवाधिराज अनंत मूर्ति स्वामी नाम तो अनंत महाविश्वरूप तोर संसारे पूजित अगम्य आकाश अटे जाहांकर शिर पाद पाताल जाहार हृद मंचपुर 14 ब्रह्मांड जाक कल्पनार सिद्धि मनरु जात हुई जार चतुर्विधि चौबर्ग दानी जेहु सर्वकर्म कर्ता अनेक कोटि ब्रह्मांडे जेहु जीवदाता नमो पुराण पुरुष नारायण अंश नमस्ते श्री नारायण संच चतुर्दश नमस्ते श्री नारायण निगमर सार नमस्ते श्री नारायण कमलार बर नमस्ते श्री नारायण श्री मधुसूदन नमस्ते श्री नारायण जगत स्थापन नमस्ते श्री नारायण क्षीर सिंधुवासी नमस्ते श्री नारायण ब्रह्म पद्मकाशी नमस्ते श्री नारायण पन्नगवासन नमस्ते श्री नारायण जगत मोहन नमस्ते श्री नारायण कीट ब्रह्म एक नमस्ते श्री नारायण जगत व्यापक नमस्ते श्री नारायण पुरुष उत्तम नमस्ते श्री नारायण विश्रामर स्थान नमस्ते श्री नारायण परम ब्रह्म स्वामी नमस्ते श्री नारायण सर्व अंतर्यामी नमस्ते श्री नारायण नरक उद्धारण नमस्ते श्री नारायण भारा निवारण नमस्ते श्री नारायण कष्टरु उद्धार नमस्ते श्री नारायण शंख चक्रधर नमस्ते श्री नारायण भक्त उद्धारक नमस्ते श्री नारायण त्रिलोकपालक किंचित भक्ति मोर घेन साधु जने विष्णुर दिव्य कीर्ति शुण एक मने मारकंड ऋषि राजा सुर थर आगे श्रीचंडी पुराण कहउछंती शास्त्र जोगे शुणतु हो महीपति एथु अनंतरे दक्ष प्रजापति थाई सुधर्मा सभारे विष्णु को स्तव करी पढ़े स्तुति बाणी आहे स्वामी अनुग्रह कर चक्र पाणी तुम्भर आज्ञारे मोहि जगत भिआई तुम्भ छामकु अइली कहिबार पाई जगत भियाण कथा कहु तुम्भ आगे आन कथा गोटा मने पड़ी गला जोगे अद्भुते काम देव हेला अवतार दक्षिण मोहित हेले प्रभु महेश्वर कहा पाई तिनी कन्या जात कली मोही तुम्भ तिनी भाई को ता विवाह करी देई कन्या घेनी करी तुम्भे रहिल निश्चिंते संसार भियाण एबे हेब केउ मते एथिकी उपाय मते कह भावग्राही एते बोली दक्ष रहे मौन व्रती होई मन नेत्र चैतन आदि दृढ़ धरी नारायण स्वामी को से कलय करी दृढ़ चित्ते जेणु ध्यान करिले कदक्ष
सर्व अंतर्यामी ताहा जानिले प्रत्यक्ष शपथगिरी अंतरे जे अक्षयशीला तथि परे विजय से वैकुंठ लीला से लीला वैकुंठे से ब्रह्मा सिंहासन विराजन मेण तहि पन्नग आसन से पन्नग परे विजे नारायण स्वामी जोग निद्रा जाइथिले तहि अंतर्यामी पाद तले बसिछन्ति देवी सरस्वती जंत्र विचाली गीत गांधारे जे गावंती अटंती जे द्वारे रक्षाकारी कामदेव निश्चिंतरे निद्रा जाइछन्ति वासुदेव एमंत समय सेहि नीलगिरी स्थाने दक्ष प्रजापति कहे सुमरिण ध्याने सर्व आत्मारे व्यापक ईश्वर पुरुष बहुदूर वार्ता तांको सन्निधे प्रकाश भावकु निकट से ही भक्त गुणग्राही भक्त जने अंतर जाहांकर नाही दक्ष प्रजापति मन जानी ऋषिकेश नाभिरु पद्म फूले ककले परकाश से पद्मर महिमा तो शुण महिपाल 3 लक्ष योजन से उत्सर्ग मृणाल 12 योजन मोट ओसार सहस्र पाखुड़ा तहु कणय आकार केसर मध्य के 25 केशस्थली पूर्व भागरे मंडित गभीर आवली 7 कोश जाए जार ज्योति प्रकाश गंधे आम दई से हुपुर चतुर्दश विष्णुकर पाद तले थिले सरस्वती पद्मर वासना नासे घेनिले जुवती नासा तटे गंध जहु हेला मोदित कृष्ण वर्ण भ्रमरे कहेला तहु जात से भ्रमर उड़ी जाई बसी पद्म फूले केसर चुंबन्ते तहु पुरुषे जन्मिले कमल भितरे गोप्य होइला भ्रमर अपूर्व पुरुष तहु होइला बाहार प्रत्यक्ष विधाता सेहु चतुर वदन विष्णुकर अंश घेनी हेला उत्पन्न पद्मरु जात होइला नाम पद्मजोनी विवेक धामक सेहु परम ब्रह्म ज्ञानी चतुर्मुख पूर्व शोभार आधार ब्रह्मा विष्णु ईश्वर की गमन शिखर ए 4 देवता की बाहेले एक मूर्ति शरीर तो विराजई चंपा पुष्प ज्योति सुकुमार अंग दर हास्य मुख 4 ओंकार शब्दे 4 वेद अछि पूरी नलिनी पाखुड़ा प्राय तिलक कपोले लोटणी छंदरे जुड़ा लंबे वक्षस्थले अपूर्व वचन पुणी चाहाणी शीतल सुदीर्घ नासिका ओष्ठ जिणी बिंब फल डाळिंबर बीज प्राय विराजे दर्शन निगम पड़न्ते शुभ छई गहन हीरा रुद्र कढ़ी शोभा पाए कन पुटे पैता उत्तरी हृदयर कंध तटे एकमुखी रुद्राक्ष जे सोहे 3 सरी गला ठारू नाभि जाए लंबे केरी केरी सुविस्तार हृदय रे सोहे अष्टहार मेरु को बेढ़ी जेते अष्टगिरी बर छता पीढ़ गड़ु आदि सोहेबे निकर
हस्तरे घेनी अछई लेखन पतर सर्ववेद पोथी आउ अग्नि विष्णु शिला ए विधिरे अष्टभुजे शोभा अनर्गला शुक्ल अंबर कटी तटरे शोभित दोसरा पीतपट जे मोहई जगत बेनी चरण तलकु नाही पटांतर लक्षेक लक्षण खटी अछंती पयर एमंत स्वरूप हुए से पुरुष जात प्रत्यक्षरे ब्रह्मा से हुअटई विधात दैवी प्रलय से हुथिले विष्णु अंगे धर्म प्रकाशन्ते जन्म होइले करंगे कमलर सुकेशर भितरे से रही सरस्वती की पूछिले की करिबी मोही शारदा आज्ञा देले कसुण पद्मजोनी द्वितीय विधाता तू ही अटु महाज्ञानी जेबण कमलु तू ही हेलु अवतार तथिर उपरे अछि 14 पुष्पर से पुष्पर घेनिण तू चलसी दैव जगतर जीव जंतु भिया तु सर्व एमंत आज्ञा पाइण सेहु पद्मजोनी चलिला बड़ बेगरे ब्रह्मा आज्ञा घेनी वैकुंठपुर तेजिण होइले बाहार कामदेव आसी तहु मिलिला दुआर बोइला केणे जाऊ तु चतुर बदन केउ बाट देई जीवु विष्णुर भुवन किस घेनी करी एबे होइलु बाहार समस्या देई न जाओ मोहरी आगर ब्रह्मा बोइले जे आम्भे विष्णुर नंदन नाभि कमलरु होई अछु उत्पन्न सरस्वती देवी आज्ञा बिहिले कमते जीव जंतु सर्जिबा पाई ए जगते तेणु मुहि जाऊ अछि घेनिण पुष्कर तु महात्मा वीर एबे विरोधन कर तोहर मोहर नाही किछि भिन्ना भिन्न विशेष सदर दुहे विष्णुर नंदन तुमनरु जन्मिलु मो नाभिरु उत्पत्ति आंभ दुहिंक पियर अटंती श्रीपति मुहि एबे जाऊ अछि संसार भिआई तू ही हो महात्मा थाओ एही ठारे रही एमंत वचन शुणी बोइले मन्मथ तू हो विष्णुकर सुत मोर सान भ्रात तू ही जेबे जाऊ अछु संसार भिआई मु तो ज्येष्ठ भाई मते की हेबु बधाई विधाता बोले बधाई मागु जेबे मते अपूर्व कन्या गोटिए प्राप्त हेउ तोते हेउ बोलंतेण तहु कन्या हेला जात रूप अनुरूप से ही महिला जगत सर्वगुणे परिपूर्ण सुंदरी रमणी द्वितीय पार्वती की बाबी जे कले पुणी सेहि सदृश अटई ब्रह्मार नंदिनी अपूर्व पार्वती सेहु त्रिलोक्य मोहिनी जतने विधाता देवा पाई अनंग को अत्यंत घटन करी सर्जिला ताहाकु रति नामे कन्या सेहु ब्रह्मांक नंदिनी कामकु प्रदान ताहा कले कुश पाणी महिपाल पद तहु अनंग को देई सेठावर पद्म जोनी गले बेग होई शुण हे सुरथ राजा बदयंती जति बिहिर जन्म कथा सुपवित्र कीर्ति एक मन होई जेणु शुणे ही बाणी दैव मायारु तरी जाए से ही प्राणी तू हो महाराजा एहा शुण एक मने
परम गति लभिब शिबु स्वर्ग स्थाने। एथु अनंतरे सेहु चतुर्मुख ब्रह्मा कामदेव सन्निधरु चलिले महात्मा। मेरु तल तेजी करी भूतले मिलिले इंद्रनाभि नामे एक वैकुंठे मिलिले। चिंतामणि नामे विष्णु थिले सेठावर नारायण मंत्रे पूजा कले कुशधर। श्रिया नामे लक्ष्मी सेहि विष्णु कोले नेई सेठाबकु पद्म जोनि गले बेग होई। रसातल पुरे एक स्थान पद्मनिधि तहि एक विष्णु स्थिति नाम दयानिधि। दयारूप पंचाक्षरे ताकु पूजा कले दारिद्र्य भंजनी नाम लक्ष्मी ताकु देले। तहि पुणी धाता कले अधकु गमन चतुर्थे सुतले जाई मिलिले बहन। कालरूपी नाम तहि वैकुंठ शोभा बामांग नामरे तहि विजे विष्णु प्रिया। काम मंत्रे ताहांकु दैव पूजिले सर्वभूता नामे तहि लक्ष्मी स्थापिले। अति तल जाई पुणी प्रवेश होइले कृतंतक नामे वैकुंठे क देखिले। मंडुकी नारायण से पूरे छंती बसी विष्णु तारक मंत्र रे पूजिले विशेषी। जगत माता नाम रे लक्ष्मी तांकु देई तहि ऊपर को गले बेग बेग होई। सुतल पुरे जाइण मिलिले बहन सुधानिधि वैकुंठ देखिले नयन। कूर्म रूपे तहि एक नारायण बीजे ब्रह्म तारक मंत्र को पढ़ी ताकु पूजे। परमा साधवी लक्ष्मी देवी तांको पास महातल पुरे जाई होइले प्रवेश। रौद्रगंध नाम एक वैकुंठपुर रे मातंग नारायण को देखिले सेठारे। मातंग एकाक्षर को दीप पूजी धाता जोगासिनी लक्ष्मी को से स्थापी जगत कर्ता। अनंत वैकुंठे तहु होइले प्रवेश सेठारे भेटिले कदेव पित जेवास। अवना मंत्रे पूजिले तांकु वेदवर अन्नपूर्णा लक्ष्मी स्थापी तांको सन्निधिर। तहु जाई मंच पुरे मिली चौमाथ नीलगिरी कंदर रे भेटी जगन्नाथ। गोपाल मंत्र रे कले ताहांकु जे पूजा त्रैलोक्य पालिनी लक्ष्मी स्थापी कुशध्वजा। स्वर्ग रे मिलिले पुण जे वेदवर अमर वैकुंठे मिली नमी चक्रधर। श्रीराम तारक मंत्रे पूजा तांकु करी शुभ्र केशी लक्ष्मी की जे स्थापी कुशधारी। तहि नलिनीर पुत्र पशिले गगने संकेत पुरे जाइण मिलिले बहने। धर्मनिष्ठ वैकुंठ रे देव भाव ग्राही भगवान मंत्रे तांकु पूजिले कवि। रुक्मिणी नामे लक्ष्मी को देई तांको पास शून्यपुरे पुणी पिता होइले प्रवेश। मुख्य निधि नामे तहि वैकुंठ भूमि सेपुर रे नारायण सर्व अंतर्जामी। मानसिक मंत्र पढ़ी करी तांकु ध्याये चंचला नाम रे लक्ष्मी स्थापिले सेठाए। तहु पद्म जोनि चली गले शून्य मार्गे गोमती पुरे मिलिले जाई अति बेगे। कुमुद नामेण तहि वैकुंठ भुवन कृष्णचंद्र नामे तहि विष्णुकर स्थान। गायत्री मंत्रे पूजिले तांकु वेदवर राधिका नाम रे लक्ष्मी स्थापी सनिधिर।
ସେଠାବରୁ ବିଧାତା ଯେ ଅନ୍ତରିକ୍ଷେ ଗଲେ, ନିରାକାର ପୁରେ ଯାଇ ପ୍ରବେଶ ହୋଇଲେ। ସତ୍ୟକୃତ ବୈକୁଣ୍ଠେ ସୁଧାନିଧି ହରି, ବିଶ୍ବେଶ୍ୱର ମନ୍ତ୍ର ଯେ ତାଙ୍କୁ ପୂଜା କରି। ପାପନାଶିନୀ ନାମରେ ଲକ୍ଷ୍ମୀ ତହିଁ ରଖି, ତହିଁ ଉପରକୁ ପୁଣ ଗଲେ ଅଷ୍ଟ ଆଖି। 3 ଲକ୍ଷ ଯୋଜନ ଯେ ଅନ୍ତରିକ୍ଷେ ଗଲେ, ସେଠାବରୁ ଉପରକୁ ଗମି ନ ପାରିଲେ। ଶୂନ୍ୟପୁରେ ରହି କରି ନଳିନୀ ନନ୍ଦନ, ନିରାକାର ବିଷ୍ଣୁଙ୍କୁ ଯେ କଲେ ମନେ ଧ୍ୟାନ। ଶୂନ୍ୟରେ ଆସନ ଭିଡ଼ି ଅନ୍ତରିକ୍ଷେ ରହି, ଅନ୍ତରେ ଚିନ୍ତଇ ଦିବ୍ୟ ଜ୍ୟୋତି ଭାବଗ୍ରାହୀ। ଅନ୍ତର୍ଗତେ ସ୍ତୁତି ପୁଣି କରେ ବେଦବର, ଜୟ ଜଗବନ୍ଧୁ ଜୟ ଜୟ ନିରାକାର। ଅନନ୍ତ ଗୁଣ ନିଧି ହେ ପରମ ପୁରୁଷ, ସର୍ବାଙ୍ଗ ଯେ ବେଦମୟ ଯୋନି ପ୍ରକାଶ। ଅବ୍ୟୟ ଅଚ୍ୟୁତ ସ୍ୱାମୀ ଅଭୟ ଶରୀର, ସକଳ ବ୍ରହ୍ମାଣ୍ଡ ଅଟେ ତୋର ଖେଳ ଘର। ଜଗତ ସଞ୍ଚିତ ନାଥ ପ୍ରଳୟ କରତା, ଧର୍ମ ଭାଗର ଲକ୍ଷଣ ମେଦିନୀ ଧରନ୍ତା। ଜୀବାତ୍ମା ପୁରୁଷ ସବୁ ଜୀବର କାରଣ, ଯୋଗୀ ଜନ ମନ ହଂସ ମାନସ ନଳୀନ। ଏକ ରୂପରୁ ଅନେକ ରୂପ ଜାତ ହୁଏ, କୌତୁକରେ ସକଳ ଭୁବନେ ବିଜଏ। ଭାବକୁ ଯେ ଭକ୍ତ ବନ୍ଧୁ ବୋଲାନ୍ତି ଆପଣ, ସର୍ବ ଅନ୍ତର୍ଯ୍ୟାମୀ ନାଥ ପ୍ରଭୁ ନିରଞ୍ଜନ। ଦୟା ସିନ୍ଧୁ ମାୟାଧର ସର୍ବଗୁଣ ନିଧି, ଅବିନାଶୀ ପ୍ରତିମା ତୁ ସଞ୍ଚୁ ସର୍ବନିଧି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାର ଖେଳ ଘର, ବିରାଟ ପୁରୁଷ ନାଥ ମହିମା ଅପାର। ବ୍ରହ୍ମାଙ୍କୁ ଯେ ଆଦି କରି ସୁରାସୁର ଲୋକେ, ଜାତନ୍ତ ହୁଅନ୍ତି ଯେ ତୁମ୍ଭ ନିମିଷକେ। କୋଟି କୋଟି ଲୟ ହୁଏ ଜାଗ ପାଦ ତଳେ, ଯୋଗ ବ୍ରହ୍ମା ରୂପ ଧରି ଅଛୁ ସର୍ବକାଳେ। କୌତୁକେ ସଞ୍ଚ ଦେବ ବହୁତ ମେଦିନୀ, ଲୀଳା ଭାବରେ ବିନାଶ ଚିନ୍ତା ଭାବ ଘେନି। ନିରାକାର ଅନାଦି ତୁ ସ୍ୱାମୀ ଆଦି କନ୍ଦ, ଅନାଦି ଆଦି ମୂଳ ତୁ ଅନାଦି ମୁକୁନ୍ଦ। ନୀଳାମ୍ବର ପୁରୁଷ ହେ ସର୍ବ ଅନ୍ତର୍ଯ୍ୟାମୀ, ମହାଦେବ ଦାସ ଭକ୍ତି ଘେନ ସର୍ବସ୍ୱାମୀ। ମାର୍କଣ୍ଡେୟଙ୍କ ଜନ୍ମ। ଶୁଣ ଆହେ ସାଧୁ ଜନ ପୁଣ୍ୟ ଗ୍ରନ୍ଥ ସାର, ବିଷ୍ଣୁ ମନ୍ତ୍ର ଧ୍ୟାନ କରି ଜପେ ବେଦବର। ପରମ ବ୍ରହ୍ମ ପୁରୁଷ ହେ ପ୍ରଭୁ ନିରଞ୍ଜନ, ଭାବଗ୍ରାହୀ ନାମ ମୋର ବିନୟକୁ ଘେନ। ତୁମ୍ଭ ପ୍ରକୃତିରୁ ଜାତ ଯେ ବଣ ପୁରୁଷ, ମୁହିଁ ତାଙ୍କ ନାଭି କମଳରୁ ପ୍ରକାଶ। ସେ ବିଷ୍ଣୁର ପାଦ ତଳେ ସରସ୍ୱତୀ ଥିଲେ, ଜୀବଜନ୍ତୁ ଭିଆଇବା ପାଇଁ ଆଜ୍ଞା ଦେଲେ। ତେଣୁ ଉପରକୁ ଅଇଲି ମୁଁ ଧାତିକାରେ, ଅନେକ ଭୁବନ ଆସୁ ଦେଖିଲି ପଥରେ। ସକଳ ପୁରେ ଅଛନ୍ତି ପ୍ରତିମା ଶ୍ରୀହରି, ମୁଁ ତାହାଙ୍କୁ ପୂଜିଲି ଯେ ମନ୍ତ୍ର ମୂର୍ତ୍ତି କରି। ଲକ୍ଷ୍ମୀ ପ୍ରତିମା ଯେ ସ୍ଥାପି ତାହାଙ୍କର କୋଳେ, ଏତେବେଳେ ଯାଏ ବୁଲୁଥିଲି ସୁଖ ଭଳେ। ଯୋଗମାୟା ତ୍ରାସ ଯହୁଁ ଲାଗିଲା ସେଠାକୁ, ତେଣୁ ନ ଚଳିଲା ମୋର ଯାନ ଉପରକୁ। କି ବୁଦ୍ଧି କରିବି ଏବେ ହି ଶୂନ୍ୟ ପଥେ, ଦୟା କରିବାକୁ ମୋତେ ଆଦି ଲୋକନାଥେ। ଏତେକ ବୋଲି ବିଧାତା ମୌନ ବ୍ରତ ହୋଇ, ଅନାଦି ପୁରୁଷ ଚିନ୍ତା କଲା ମନ ଦେଇ। ଶୂନ୍ୟରେ ରହିଣ ତପ କରେ ବେଦବର, ଅଲେଖ ଭୁବନ ଗୋଟି କମ୍ପେ ଥରହର। ତପ ତାହାର ଜାଣିଲେ ଅଣାକାର ରୂପୀ, ଅନ୍ତରେ ଅଛନ୍ତି ଅଛିଦ୍ରରେ ବ୍ୟାପୀ। ଶୁଣ ହସୁରଥ ରାଜା ବଦୟନ୍ତୀ ଜ୍ୟୋତି, ଯେ ବଣ ଦିନେ ବିଷ୍ଣୁଙ୍କୁ ହୋଇଲା କରାତି।
ସେହି ଦିନ ଜଗତ ଯେ ହେଲା ଜଳମୟ, କୀଟୁ ବ୍ରହ୍ମ ଯାଏ ସବୁ ହୋଇଗଲା କ୍ଷୟ। ଆମ୍ଭେ ଯେ ଅମର ହୋଇ ନାରାୟଣ ବରେ, ପ୍ରଳୟ କାଳରେ ଥିଲୁ ବିଷ୍ଣୁଙ୍କ ଗର୍ଭରେ। ଯୋଗ ବଳେ ତାହା ସବୁ ଦିଶୁଥିଲା ମୋତେ, ପ୍ରଳୟ ଆଦି ସଂସାର ଯେ ହୋଇଲା ଯେ ମନ୍ତେ। ଚତୁର୍ମୁଖ ବ୍ରହ୍ମା ଯହୁଁ ହେଲା ଅବତାର, ଶୂନ୍ୟ ଥାଇ ସୁମରଣା କଲା ନିରାକାର। ସେହି ବିଧାନର ମନ ଜାଣିଲେ ଅନନ୍ତେ, ଗର୍ଭ ଭିତରୁ ବାହାର କରିଦେଲେ ମୋତେ। ତାଙ୍କ ମୁଖ ବାଟେ ମୁହିଁ ହୋଇଲି ବାହାର, ଛାମୁରେ ଉଭା ହୋଇଲି ଯୋଡ଼ିବେନି କର। ଯାବତ ପଦାର୍ଥ ମୋର ଅଟଇ ସକଳ, ଛତା ପିଡ଼ା ଉତ୍ତରି ଯେ ଧୋତି ଜପା ମାଳ। କର୍ଣ୍ଣେ ତମ୍ଭା କୁଣ୍ଡଳ ଯେ କନ୍ଧରେ ପଇତା, ଗଡ଼ୁ ତମ୍ଭା ପାତ୍ରୀ କୁଶ ନଳ ଦେବତା। କୃଷ୍ଣା ଜିନ ଛାଲ ଆଉ ଦଣ୍ଡ କମଣ୍ଡଳ, ଖଟୁଲି ବିଷ୍ଣୁ ଶିଳା ଯେ ରୁଦ୍ରାକ୍ଷର ମାଳ। ସ୍ୱାହା ପ୍ରୋକ୍ଷଣୀ ଯେ ମନ୍ତ୍ର ଭାଗ ପୋଥି, ଏହି ପ୍ରକାରେ ଯାବତ ପଦାର୍ଥ ମୋ ଲେଖି। ପୁରାଣ କବଚ ବେଦ ଶାସ୍ତ୍ର ଗ୍ରନ୍ଥ ସାର, ଅଙ୍ଗରେ ସେ ଛାପା ମୁଦ୍ରା ନାମ ଜପ ଡୋର। ତମ୍ଭାର କାଛେଟି କୁଶ ବଟୁ ଯେ ଆବର, ଏମନ୍ତ ସକଳ ଦ୍ରବ୍ୟ ଘେନିଣ ମୋହର। ନିରାକାର ଦେବ ତହୁଁ ହୋଇଲେ ବାହାର, ଅନେକ ଯେ ଦେବ ବୃନ୍ଦ ଅଛନ୍ତି ସଙ୍ଗର। ଛାମୁରେ ଯେ କର ପତ୍ର ଯୋଡ଼ିଛନ୍ତି ରହି, ଆଜ୍ଞା ଦେଲେ ମୋତେ ସେହି ପ୍ରଭୁ ଭାବଗ୍ରାହୀ। ବୋଇଲେ ଆଗରେ ବେଗେ ଯାଅ କଳ୍ପ ମୁନି, ଶୂନ୍ୟ ପଥରେ ରହିଣ ଅଛି ପଦ୍ମ ଯୋନି। ନିଦା ବିଷ୍ଣୁ ନାଭିରୁ ସେ ହେଲେ ଉତ୍ତପତି, ଜଗତ ପାଳନେ ଆଜ୍ଞା ଦେଲେ ସରସ୍ୱତୀ। ଅଇଲେ ଅନେକ ଦୂର ଜିଣେ ପୁଣ୍ୟ ବଳେ, ବଣା ହୋଇ ରହିଲା ଅଲେଖ ପୁର ତଳେ। ତୁ ତାହାକୁ ପଠିଆଇ ଦକ୍ଷ ବ୍ରହ୍ମା କତି, ଦୁଇ ବ୍ରହ୍ମା ଏକ ହୋଇ ପାଳିଲେ କକ୍ଷିତି। ଏ ପ୍ରକାରେ ଆଜ୍ଞା ଯହୁଁ ଦେଲେ ନିରାକାର, ଶିରରେ ସେ ଆଜ୍ଞା ଘେନି ଚଳିଲା ତତ୍ପର। ଥୋକା ଏକ ଦୂର ଯହୁଁ କରନ୍ତେ ଗମନ, ଶୂନ୍ୟରେ ଭେଟିଲି ମୁହିଁ ଚତୁର ଆନନ। ଦେଖିଲି ଶୂନ୍ୟରେ ବସିଛନ୍ତି ବେଦପତି, ଚାରିମୁଖେ ବିରାଜଇ ଚତୁର୍ବେଦ ଜ୍ୟୋତି। ନିରାଶ ସେ ଶୂନ୍ୟ ପୁରେ ନିସ୍ତବ୍ଧ ଆସନେ, ନିରାକାର ପୁରୁଷକୁ ଧ୍ୟାନ କରି ମନେ। ସୁବର୍ଣ୍ଣ ସ୍ତମ୍ଭ ପରାୟ ବିରାଜଇ କାୟ, କି ଜାଣି ସେ ଧୂମକେତୁ ଗଗନ ଉଦୟ। ମହାବ୍ରହ୍ମ ମୁନି ସେହୁ ବିଷ୍ଣୁ ତେଜ ମୂର୍ତ୍ତି, ପୂର୍ବ ମୁଖରେ ବସିଣ ଅଛି ବେଦପତି। ଆମ୍ଭେ ଯାଇ ଉଭା ହେଲୁ ତାଙ୍କ ସନ୍ନିଧାନେ, ପୁଚ୍ଛା କରୁ ତାହାଙ୍କୁ ଯେ କୋମଳ ବଚନେ। ବୋଇଲେ କାହୁଁ ହେ ତୁମ୍ଭେ ଅଇଲ ମହାତ୍ମା, ବଡ଼ାଇ ଦୁର୍ଲଭ ଅଟେ ତୁମ୍ଭର ମହିମା। କେତୋହର ପିୟର ଯେ କେତୋହର ମାତା, କିସ ନାମ ତୋହର ଯେ କିଏ ତ ଦେବତା। ନିଆଶ୍ରା ହୋଇଣ କିମ୍ପା ଶୂନ୍ୟ ଅଛ ରହି, ତାହାକୁ ଯେ ଭାଳୁ ଅଛ କେଉଁ କଥା ପାଇଁ। ଆମ୍ଭ ଆଗେ କହ ସବୁ ସ୍ୱରୂପ ଉତ୍ତର, ଆମ୍ଭେ ସେହି ମାରକଣ୍ଡ ଋଷି କୃପା କର। ମେଦିନୀର ଅନ୍ତ କାଳେ ବିଷ୍ଣୁ ଗର୍ଭେ ଥିଲୁ, ପୁଣି ଉଦିତ ସମୟ ବାହାର ହୋଇଲୁ। ତୁମ୍ଭେ କେଉଁ ପୁରୁଷ ହେ କହ ତଥ୍ୟ କରି, କହିଲେ ଯେ ବଚନ ଶୁଣି କୁଶଧାରୀ। ଶୁଣ ଆହେ କଳ୍ପ ଋଷି ପୁଛିଲୁ ଯେ ବାଣୀ, 14 ଭୁବନ ତଳେ କାରୁଣ୍ୟକ ପାଣି। ସେ ଜଳ ଭିତରେ ଅଛି ବୈକୁଣ୍ଠ ନୀଳ, ବ୍ରହ୍ମା ସିଂହାସନ ପରେ ବିଜେ ଆଦି ମୂଳ। ଉତ୍ତାନ ହୋଇଣ ସେହୁ ଶୋଇଛନ୍ତି ଭୋଳେ, ତାହାଙ୍କର ନାଭିରୁ ଯେ ଫୁଟିଲା କମଳେ। ସେ ପଦ୍ମକେଶରୁ ମୁହିଁ ବୋଇଲି ଯେ ଜାତ,
शारदा आज्ञा देले कभी आओ जगत से पद्मकेशरु मंजी चौबती निय से मंजी घेनिण तुम्भे सकल भी आओ ताहांकर आज्ञारे मु पद्म फूल घेणी भ्रमिण आसिलई जे अनेक मेदिनी सकल भुवने दृश्य हेला विष्णु रूप तेणु करी मोहर जे विकासिला तप समस्तंकु मंत्र पढ़ी करी पूजा कली सकल विष्णुंकु एक एक लक्ष्मी देली 14 भुवन जिणी आसी एते दूर चिन्हि न पारिली किए 14 पुष्कर जीव जंतु एथो पूजिबे केउ भावे तुम आत्मा जानी थिले कह मोर आगे ए वचन शुणी आंभे प्रतिभाषा कही शुण शुण पद्मजनी तुम्भे पुण्य देही पद्म पुष्पर निमंते पूछिलु जे तू ही एथिर महिमा तते गोचर तो नाही आदि ब्रह्मा पुत्र नाम दक्ष प्रजापति 14 भुवने होइला कौतपति से ब्रह्मा ठारे अछई गतागत पांजी से का चिन्हि पारिबे कोकोनद मंजी तू ही एबे विजे कर सुधर्मा सभाकु मेरुर उत्तर भागे भेटिबु ताहाकु दुई ब्रह्मा मिली तुम्भे पाଳିବ संसार एमंत आज्ञा जे देइछंती निराकार बहन होई से ठाकु तुम्भे विजे कर आंभे जाउअछु एबे मध्य भुवनर सुधर्मा सभारे जेहु तपे अछि बसी जाणई से शोष बला प्रत्यक्ष महर्षि एते बोलिण धाताकु नमस्कार होई मंचरु शून्यपुरकु ओइलु ओल्हाई ए वचन शुणी करी सुरथ नृपति मार्कंड ऋषिंक पादे करिण भकति कृत्य कृत्य होइण से पूछे महाशय बोलई मनकु मोर लागे बड़ भय आपण तो ब्रह्मजात द्वितीय विधाता अक्षय पुरुष तु ही सर्वकाले स्थिता अति वृद्ध जति अटु परम ब्रह्म ज्ञानी निष्कलंक आत्मा तोर आहे महामुनि देवे अधिकारी जोगे सबुठारु बळी तपरे केवल जति अछि तुम्भ भଳି साधना को साध्य कल बहु काल कीर्ति जहार नाम धरि न पारे जंतुपति प्रलय को जहांकर मने नाही त्रास अभय कृष्ण पंजर जार निजवास नारायण भक्ति अटे जहांकर घर एड़ेक महिमा अछि आउ बा कहार एड़े लोक होई कल ब्रह्मा को जे मान्य स्वभावे तो पद्मजनी बयसरे सान सान कुहे नमस्कार होइल गोसाई एथिर चरित मते कहिबा बुझाई बदयंती मारकंडे शुण नरपते आग हुए कता गोटी कहुअछु तोते विष्णुर गर्भरु आंभे होइण बाहार प्रथमे जाहाकु पुणी हेबु नमस्कार सेही एही जगतरे धातापण पाए एक थारे जान किछि नाही ना संशये शुण आहे नरपति आंभ आदि जन्म जेमंत प्रकारे आंभे हेलु उत्पन्न जेमंत प्रकारे आंभे कलु तप घोर आबर जेउ प्रकारे होइलु अमर ब्रह्मा को जे मान्य आंभे करू जेउ भावे से कथा संक्षेपी कही देबा तोर आगे शतकल्प अंतरे जे मोहि विश्व प्रभा गगन सते जोजन दिशे महाशोभा लक्षे कमनु बहिला रही भरा भर काल बसे तांको पुणी घोटिला सागर से पृथ्वीनाश करिण प्रलय घोटन्ते बटपुटरे श्रीहरि शोइले निश्चिन्ते अनेक दिवस अन्ते नारायण स्वामी निद्राभंग होई उठी प्रभु अंतर्यामी से प्रलय सागर को चाहिले आकर्षी
ଜଳ ସହ ପ୍ରଳୟ ଯେ ହେଲେ ବ୍ରହ୍ମ ରାଶି। ଜଳକୁ ନାଶ କରନ୍ତେ ଘୋଟିଲା ଅନଳ, ଅନାଦିର କପାଳରୁ ଗଳି ପଡ଼େ ଝାଳ। ନାସା ଅଗ୍ରେ ପଡ଼ିଣ ସେ ସମ୍ଭାଇ ମୁଖରେ, ଫୁଫୁ କରି ପକାଇଣ ଦିଅନ୍ତି ନିରାକାରେ। ବ୍ରହ୍ମବିନ୍ଦୁ ପଡ଼ନ୍ତେ ଯେ ଲିଭିଲା ବହନି, ତାତହୁଁ ପୁରୁଷେ ଉପୁଜିଲା କମେ ଦିନି। ଅନାଦି ମୁଖରୁ ସେହୁ ହୋଇଲା ବାହାର, ମୁକୁନ୍ଦ ନାମ ତାହାକୁ ଦେଲେ ନିରାକାର। ସେ ମୁକୁନ୍ଦ ମହାରୁଷି ଧାତାପଣ ପାଇ, ଅନାଦିର ଆଜ୍ଞା ପାଇ ଜଗତ ଭିଆଇ। ମଲ୍ଲିକା ନାମେ ଜଗତ ସେହୁ ଭିଆଇଲା, 18 ଗଣ୍ଡା ଯୁଗ ସେ ଧାତାପଣ କଲା। ସେ ବିଧାତା ପତ୍ନୀ ନାମ ତୁଳା ସତ୍ୟବତୀ, ତାହା ଗର୍ଭରୁ ଯେ ଆମ୍ଭେ ହେଲୁ ଉତ୍ତପତି। ପିତାଙ୍କର ନାମ ଯହୁଁ ହୋଇଲା ମୁକୁନ୍ଦ, ତେଣୁ ଆମ୍ଭ ନାମ ହୋଇଲା କମାର କଣ୍ଡ। ମୁକୁନ୍ଦ ବିଧାତା ମୋତେ ଧାତାପଣ ଦେଇ, ପତି ପତ୍ନୀ ଦୁହେଁ ଗଲେ ବୈକୁଣ୍ଠ ଭୂଇଁ। ଆମ୍ଭେ ଯହୁଁ ଧାତାପଣ ପାଇଲୁ ସଂସାରେ, ଭଲ ମନ୍ଦ ସେ ବିହିଲୁ ପ୍ରାଣୀଙ୍କ ଉପରେ। ପାପୀ ଜନମାନେ ତହୁଁ ପାଇଲେ କ ଦୁଃଖ, କ୍ରୋଧ ଭାବ ଘେନିଣ ଯେ ହୋଇଲୁ ବିମୁଖ। ଧର୍ମ ନ ଜାଣିଣ ଦଇବକୁ ନିନ୍ଦା କଲେ, ଅଜ୍ଞାନ ମୋତେ ବହୁତ ଗାଳି ମନ୍ଦ ଦେଲେ। ସେ କଥା ଜାଣିଣ ଆମ୍ଭେ ବହୁ ଚିନ୍ତା ପାଇ, ନିଦା ବିଷ୍ଣୁ ଆଗରେ ତ ଜଣାଇଲୁ ଯାଇ। ବୋଇଲ ହେ ସାବଧାନେ ଶୁଣ ଦାମୋଦର, ସଂସାର ବିଧାତା ପଣେ କାର୍ଯ୍ୟ ନାହିଁ ମୋର। ମୂର୍ଖ ଜନମାନେ ତା ନ ଜାଣି ପାପ କଲେ, ଦୁଃଖ ପାଇ ଦୋଷ ଦିଅନ୍ତି ମୋହର ଉପରେ। ବହୁତ ଅପକୀର୍ତ୍ତି ମୁଁ ନ ପାରଇ ସହି, ଏ ବିପଦରୁ ହେ ଦେବ କରିବା କତ୍ରାହି। ଏମନ୍ତ ଛାମୁରେ ଆମ୍ଭେ ଜଣାଇଲୁ ଯହୁଁ, ଭାବଗ୍ରାହୀ ନାଥ ମୋତେ ଦୟା କଲେ ତହୁଁ। ସଂସାର ପାଳନେ ଯେଣୁ ମନେ ଭୟ କଲୁ, ତହିଁ ଏବେ ଆମ୍ଭେ ଅନ୍ୟ ବ୍ରହ୍ମା ନିଯୋଗିଲୁ। ନିଶ୍ଚିନ୍ତେ ହୋଇଣ ତୁହି ରହ ମାର କଣ୍ଡ, ଅନେକ କାଳ ବିନାଶ ନହୁ ତୋର ପିଣ୍ଡ। ସର୍ବକାଳେ ତୁହି ଏହି ଦେହ ଘେନିଥିବୁ, ପ୍ରଳୟ କାଳେ ତୁ ବିଷ୍ଣୁ ଗର୍ଭେ ସମ୍ଭାଇବୁ। ଆମ୍ଭ ନାଭି କମଳୁ ଯେ ପୁରୁଷ ଜନ୍ମିବ, ଚାରିମୁଖ ହୋଇ ସେହି ଜଗତ ପାଳିବ। ଜାତକ ଅନ୍ତକ ସେହୁ ହେବ ବେଳେ ବେଳେ, ତୁମ୍ଭେ ଦେହ ଘେନିଣ ଥିବ ସବୁ କାଳେ। ନୂତନ ରୂପ ବହିଲେ ସେହି ପୁଣ୍ୟ ରୂପୀ, ତୁ ତାହାଙ୍କୁ ଗତ କଥା କହିବୁ ସଂକ୍ଷେପୀ। ଏକବେଳେ ତୁମ୍ଭେ ତାକୁ ହେବ ନମସ୍କାର, ତେବେ ବ୍ରହ୍ମାପଦ ହେବ ପ୍ରତିଷ୍ଠା ତାହାର। ତୋର ଇଚ୍ଛାରେ ଛାଡ଼ିଲୁ ତୁହି ବ୍ରହ୍ମାପଣ, ଋଷିଙ୍କ ସଙ୍ଗେ ଗଣିତା ହେବୁ ଏକ ଜାଣ। ସମସ୍ତ ଋଷିଙ୍କ ମଧ୍ୟେ ହୋଇବୁ ଗରିଷ୍ଠ, ବିଧାତାପଣକୁ ଏକା ହୋଇବୁ କନିଷ୍ଠ। ଏହି ଦେହ ଗୋଟି ତୋର ସବୁ କାଳେ ଥିବ, ତୋର ତହୁଁ ବ୍ରହ୍ମାପଣ ବାରତା ପାଇବ। ଏମନ୍ତ ବୋଲିଣ ଆଜ୍ଞା ଦେଲେ ସଦାନନ୍ଦ, ଶୁଣି ମୋର ମନେ ହେଲା ବହୁତ ଆନନ୍ଦ। କିଞ୍ଚିତ ରୂପରେ ଦୟା କଲେ ଚକ୍ରଧର, ତେଣୁ କରି ମୋହି ରାଜା ହୋଇଲି ଅମର। ନାରାୟଣ ଆଜ୍ଞା ଦେଇଅଛନ୍ତିଟି ଯହୁଁ, ତେଣୁ ଆମ୍ଭେ ବ୍ରହ୍ମାଙ୍କୁ ଯେ ନମସ୍କାର ହେଉ। ଆଉ କଥାଏ କହିବା ତୋତେ ଦଣ୍ଡଧାରୀ, ବ୍ରହ୍ମପଦକୁ ହେବ କି ଋଷିପଣ ସରି। ଚତୁର୍ମୁଖ ବ୍ରହ୍ମା ଯେଣୁ ପ୍ରତ୍ୟକ୍ଷ ଦଇବ, ଋଷି ହୋଇ ମାନ୍ୟତାକୁ କେବା ନ କରିବ। ମନ୍ତ୍ରମାନ ଯହୁଁ ସେହି କଲେ ଉପଜାତ, ତେଣୁ ତାହାଙ୍କ ମହିମା ଜଗତେ ବିଖ୍ୟାତ। ମାର୍କଣ୍ଡ ଜନମ ଏହା ସୁଧା ସମବାଣୀ, ମହାଦେବ ଦାସ ଏହା ପଦରେ ବଖାଣି। ବିଷ୍ଣୁର ମହାତ୍ମା ସୁରଥ ଯେ ପୁଣି କହେ ଯୋଡ଼ିବେନି କର, ଆଉ କଥାଏ କହିବା ହେଉ ମୁନିବର। ଅନେକ ଭୁବନ ସର୍ଜିଥିଲା ପ୍ରଜାପତି, ସବୁଠାବରେ ସ୍ଥାବିଲା ନାରାୟଣ ମୂର୍ତ୍ତି। ଚତୁର୍ମୁଖ ବ୍ରହ୍ମା ତାହା ସଜୀବ କରିଲେ, ମନ୍ତ୍ର ପଢ଼ି କରି ସମସ୍ତଙ୍କୁ ପୂଜା ଦେଲେ।
ଏମନ୍ତ ଅନେକ ବିଷ୍ଣୁ ହୋଇଲେ ସଂସାରେ, କିଏ ଏଥି ମୁଖ୍ୟବାନ ହୋଇବ ବ୍ୟବହାରେ। କେବଳ ବିଷ୍ଣୁ ଯେହି ସଂସାରେ କାରେଣୀ, କେବଳ ବିଷ୍ଣୁଙ୍କ ନାମ ସୁମରିବେ ପ୍ରାଣୀ। କେବଳ ବିଷ୍ଣୁ ଏଥି ଯେ ପାଳିବେ ସଂସାର, କେବଳ ବିଷ୍ଣୁ ସଂସାରେ ହେବେ ଅବତାର। କେବଳ ବିଷ୍ଣୁଙ୍କ ନାମ ଜପିବେ କନର, କେବଳ ବିଷ୍ଣୁ ହୋଇବ ଏଥି ମୁଖ୍ୟକାର। କେବଳ ବିଷ୍ଣୁଙ୍କୁ ସଂସାରର ଚିନ୍ତା ଲାଗେ, ତାହା ସଂକ୍ଷେପି କହିବା ହେଉ ମୋର ଆଗେ। କହନ୍ତି ଯେ ମାରକଣ୍ଡ ଶୁଣ ତୁ ସୁରଥ, ଏକରୁ ଅନେକ ରୂପ ହୁଅନ୍ତି ବିଷ୍ଣୁନାଥ। ସଂସାର ପାଳିବା ପାଇଁ ଯେହୁ ସେ କାରେଣୀ, ତେଣୁ ଜଗନ୍ନାଥ ନାମ ତାଙ୍କର ଯେ ଭଣୀ। ଜଗନ୍ନାଥ ସ୍ୱାମୀ ରୂପ ଅନେକ ଯେ ଧରେ, ଭାବେ ବିଜୟ କଲେ କ ଚତୁର୍ଦ୍ଦଶ ପୁରେ। ଦକ୍ଷ ପ୍ରଜାପତି ସ୍ଥାପିଲେ କ ଯେତେ ବିଧି, ପ୍ରତ୍ୟକ୍ଷ ସେ ନାରାୟଣ ପ୍ରଭୁ ଦୟାନିଧି। ଅତି ହିଁ ଉପରେ ପୁରୀ ଅତି ତଳ ପୁର, ବିଜେ କରିଣ ଅଛନ୍ତି ଜଗତ ଠାକୁର। ଜାତକ ଅନ୍ତକ ଭେଦ ନୁହନ୍ତି ସେ ବେଣୀ, ଆବର ଯେତେକ ବିଷ୍ଣୁ ତାଙ୍କ କଳା ଘେନି। 14 ଭୁବନ 3 ଗୁଣ କଳା ବହି, ଘେନନ୍ତି ଯେ ପୂଜା ବିଧି ପ୍ରଭୁ ଭାବ ଗ୍ରାହୀ। ପୃଥିବୀର ଅର୍ଥେ ତ୍ରୟୋଦଶ ରୂପ ଧରେ, ଦାସ ଜନ ରଖି ଦୁଷ୍ଟ ଜନଙ୍କୁ ନିବାରେ। ତ୍ରିପୁରା ଆଜ୍ଞାରେ ହୁଏ ହି ରୂପ ଧରି, ମତ୍ସ୍ୟ କୁର୍ମ ବରାହ ଯେ ସ୍ୱରୂପ କେଶରୀ। ମାଳତୀ ବାମନ ପରଶୁରାମ ଯେ ଶ୍ରୀରାମ, ହଳଧର ପୁଣି କୃଷ୍ଣଚନ୍ଦ୍ର ଅନୁପମ। ବୌଦ୍ଧ କଳ କିଏ ହି ବିଧି ତାର ମୂର୍ତ୍ତି, ଅବତାର ହୋଇଣ ସେ ଦୈତ୍ୟ ନିବାରନ୍ତି। ନିଦା ବିଷ୍ଣୁଙ୍କର ଆଜ୍ଞା ଲାଗଇ ଯାହାକୁ, ମଞ୍ଚେ ଜାତ ହୋଇ ସେହୁ ନାଶନ୍ତି ଦୈତ୍ୟଙ୍କୁ। ଯେଉଁ ବିଷ୍ଣୁ ରହିଛନ୍ତି ଯେଉଁ ଯେଉଁ ପୁରେ, ସେ ପୁର ଲୋକ ସେବନ୍ତି ତାହାଙ୍କ ପୟରେ। ଯେ ନିଜ ବିଷ୍ଣୁଙ୍କୁ ତେଜି ଭଜଇଆନକୁ, କିଞ୍ଚିତ ଧର୍ମ ଫଳ ସେ ଗଛଇ ତାହାକୁ। ଯେ ବଣ ପୁରେ ଯେ ବଣ ବିଷ୍ଣୁ ଛନ୍ତି ରହି, ସେ ପୁର ଲୋକ ନିସ୍ତାର କରନ୍ତି ସେ ହେଇ। ସେ ବିଷ୍ଣୁଙ୍କୁ ସେବା କଲେ ଦିବ୍ୟ ଗତି ପାଇ, ଅଜ୍ଞାନରେ ନିନ୍ଦା କଲେ ନରକକୁ ଯାଇ। ଆବର କଥାଏ ଏବେ ଶୁଣ ନରପତି, ଯାବତ ଜୀବ ଆତ୍ମା ସେ ନାରାୟଣ ମୂର୍ତ୍ତି। ଜୀବ ଜଗନ୍ନାଥଙ୍କର ନାହିଁ ଭିନ୍ନ ଭିନ୍ନ, ସେ ନାରାୟଣ ପୁରୁଷେ ସର୍ବ ଘଟେ ଲୀନ। ଆତ୍ମା ପରତେ ହୋଇଲେ ନ ଲାଗଇ ମାୟା, ଅକ୍ଷୟ ଅଜରାମର ହୁଏ ନିଜ କାୟା। ସେହି ଜଗନ୍ନାଥ ପଦେ ପଶିଣ ଶରଣ, ଦିନହୀନ ମହାଦେବ ମାଗଇ ଶରଣ। ପିଣ୍ଡ ବ୍ରହ୍ମାଣ୍ଡ ଜ୍ଞାନ। ସୁରଥ ବୋଲେ କେମନ୍ତ ଆତ୍ମାକୁ ନ ଚିହ୍ନି, ଏକଥା ଆଗେ କହିବା ହେଉ ମହାମୁନି। ପିଣ୍ଡରେ ପରମ ଆତ୍ମା କି ପ୍ରକାରେ ରହି, କେମନ୍ତ ପ୍ରକାରେ ତାହାଙ୍କର ଭେଦ ପାଇ। ବୋଲନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଦୁହେଁ ଏକମତ, କେମନ୍ତ ହୋଇଣ ପିଣ୍ଡ ହୋଇଲା ଉଦିତ। ସେ କଥା ସଂକ୍ଷେପି ମତେ କହ ବ୍ରହ୍ମ ଋଷି, ଶୁଣି ମହାଭାଗ ମନୁ ହେଉ ମୋର ଧ୍ୱଂସୀ। ମୁନି ବୋଇଲେ ହେ ତାହା ଶୁଣ ଶିରାଜନ, କେମନ୍ତେ ପିଣ୍ଡ ଗୋଟି ହୋଇଲା ଉତ୍ପନ୍ନ। ଯେମନ୍ତ ହୋଇ ପିଣ୍ଡରେ ପଶନ୍ତି ଦେବତା, ସେହି କଥା ଏକ ମନେ ଶୁଣ ମହାରଥା। ଅନନ୍ତ କାଳ ବିଷ୍ଣୁର ମାୟା ରୂପ ଘେନି, ସ୍ତ୍ରୀ ପୁରୁଷ ଭାବରେ ଥାନ୍ତି ଭାବ ଜାଣି। ରଜ ବୀର୍ଯ୍ୟ ଆଶ୍ରା କରି ରହିଥାନ୍ତି ପ୍ରାଣୀ, ଯେଉଁ ସମୟରେ ଜୀବ ହୁଅଇ ଘଟଣି। ଦୁର୍ଗାଙ୍କର ଉପାୟ ଯେ ହୁଅନ୍ତି ସୁମୂର୍ତ୍ତି, କର୍ମର ଫଳ ଘେନିଣ ଯେ ରୂପ ଆକୃତି। 4 ମାସ ପୁରୀ 5 ମାସ ପରବେଶ, ଜୀବ ଆତ୍ମା ଏ ପିଣ୍ଡରେ ହୁଅନ୍ତି ପ୍ରକାଶ। ପିଣ୍ଡ ଆବରି ପିଣ୍ଡରେ ରହନ୍ତି ନିଶ୍ଚିନ୍ତେ, ବିଷ୍ଣୁଙ୍କୁ ଧ୍ୟାନ କରିଣ ମାତା ଗର୍ଭଗତେ। ଏମନ୍ତ ଯେ ରହିଥାନ୍ତି 10 ମାସ ଯାଏ, ଜନ୍ମ ହୁଅଇ ପୁଣ ପ୍ରସବ ସମୟେ। କ୍ଷିତିରେ ପ୍ରବେଶ ହୁଅନ୍ତେ ପିଣ୍ଡ ପରାଣ,
ରହନ୍ତି ଯେ ହୃଦ ପଦ୍ମ ମଧ୍ୟେ ନାରାୟଣ। ସକଳ ଦେବତା ସେହି ନାରାୟଣ ମୂର୍ତ୍ତି, ଯେ ଯାହା ଅଂଶେ ସନ୍ନିଧେ ଘେନି ଖଟିଛନ୍ତି। କ୍ଷିତିକିଆଶ୍ରେ କରିଣ ହୁଅନ୍ତି ମୂର୍ଚ୍ଛିତ, ହରାଇ ସେ ଚୈତନ୍ୟ ଜ୍ଞାନ ଯାଇ ହତ। ଗତ ଜନମ କଥାକୁ ବିସ୍ମରଣ ମନୁ, ଭ୍ରମଇ ମାୟା ମୋହରେ ଧରି ନୂଆ ତନୁ। ବାଳକ ବୃଦ୍ଧ ତରୁଣ ଧରି ତିନି ରୂପ, ଭୁଞ୍ଜଇ ଅର୍ଜିଲା ଦୁଃଖ ସୁଖ ପୁଣ୍ୟ ପାପ। ଗତ ଅରଜିଲା ଫଳ ଏ ଜନ୍ମେ ଭୁଞ୍ଜଇ, ଏ ଜନ୍ମେ ପୁଣ୍ୟ ସୁଜ୍ଞାନ ପୁଣି ଉପୁଜଇ। ସାଂସାରିକ ଧର୍ମେ ଯେବେ ପୁଣ୍ୟ ପାପ କରି, ସଞ୍ଚଇ ଆଗକୁ ତାହା ମନରେ ସୁମରି। ଜପ ତପ ବ୍ରତ ଜାଗ ତୀର୍ଥ ଅର୍ଥ ଦାନ, ସାଂସାରିକ ଧର୍ମ ଅଟେ ଜାଣ ହେ ମାନ। ଏହି ଷଡ଼ ପ୍ରକାରେ ଯେ କରେ ଆଚରଣ, ସଂସାର ଜନ ମଧ୍ୟ ସେ ହୁଏ ବଡ଼ ଜାଣ। ଧନ ଜନ ରାଜ୍ୟ ପଦ ଆଦି ବଡ଼ ପଣ, ସଂସାର ଧର୍ମକୁ ସେହୁ ପ୍ରାପ୍ତ ହୁଏ ପୁଣ। ମୁକ୍ତି ପଥକୁ ଇଚ୍ଛା କରେ ଯେଉଁ ପ୍ରାଣୀ, କହିବା ତହିଁର ଅର୍ଥ ତୋତେ ନୃପମଣି। ଜ୍ଞାନ ବ୍ୟତିରେକ ଆନେ ମୁକ୍ତି ଯେ ନାହିଁ, ଜ୍ଞାନର ତଦନ୍ତ ଯାହା ନ ଜାଣନ୍ତି କେହି। ଯେ ବଣ ପ୍ରାଣୀ ଜ୍ଞାନରେ ସଦା ମନ ଦେଲା, ସଦ୍ଗୁରୁର ବଚନ ମନରେ ଯେ ଘେନିଲା। ସଂସାରର ଚେଷ୍ଟା ସେହୁ ମଣେ ବିଷ ପ୍ରାୟ, ସକଳ ଘଟକୁ ସେହୁ ମଣେ ବିଷ୍ଣୁମାୟ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଯେ ବନେ, ସବୁ ନାରାୟଣ ପ୍ରାୟ ଦେଖଇ ନୟନେ। ଆପଣାର ଆତ୍ମାକୁ ତ ଯେଡ଼େ କମୁ ହ୍ରାସ, ତରୁଣାକା ଛେଦନରେ ମଣେ ତେଡ଼େ ପ୍ରାସ। ନିନ୍ଦା ବଚନକୁ ମନେ ନ କରିଣ ଛଳ, ଶରୀରେ କଷ୍ଟ ପାଇଲେ ନହିବ ବିକଳ। ସର୍ବଦା ଆନନ୍ଦ ହେଉଥିବ ନିଜ ଚିତ୍ତେ, ମିଛ ନ କହି ବଞ୍ଚିବ ସେହି ସତ୍ୟବ୍ରତେ। ଲୋଭ ନ କରିବ କାମେ ନ କରିବ ପ୍ରୀତି, ମାତା ପରାଏ ମଣିବ ସକଳ ଯୁବତୀ। ଆହାର ମୈଥୁନ ନିଦ୍ର ଏହି ତିନି ବିଧି, ଏମାନଙ୍କୁ ଦୂର କଲେ ଖଣ୍ଡେ ସର୍ବବ୍ୟାଧି। କୁଟୁମ୍ବ ମାନେ ଆଶ୍ରିତ ମୂଳେ ଦେଇ ଛାଡ଼ି, ଭ୍ରମିବ ଦୂର ମାର୍ଗରେ ମାୟା ରଜ୍ଜୁ ଫେଡ଼ି। ସ୍ଥାବରରୁ ଆଣି ସୁକୋମଳ ପତ୍ର ମାନ, ତାହା ଭକ୍ଷଣ କରିବ କରି ଜଳପାନ। ନିଗମ ସ୍ଥାନ ଦେଖିଣ ରହିବ ନିଶ୍ଚିନ୍ତେ, ସାଧନା ସାଧିବ ଆତ୍ମା ପରତେ ନିମନ୍ତେ। ଯେଉଁ ପ୍ରାକର୍ମେ ସାଧିବ ଯେଉଁ ଜ୍ଞାନ ବିଧି, ସେ କଥା ତୁ ଏକ ମନେ ଶୁଣ ନୃପନିଧି। ନିଗମ ବନରେ ଗିରିକ୍ରୋଟରେ ଯେ ସ୍ଥାନେ, ବସିବ ସେ ନିଃଶବଦ ସ୍ଥାନେ ଏକ ମନେ। ତୃଣ ଗୁଡ଼ିଏ ଯେ ଆଣି ସେଜ କରି ପାରି, ବସିବ ସେ ପୂର୍ବ ମୁଖ ହୋଇ ତାହା ମାଡ଼ି। ମୂଳ କମଳକୁ ଚାପି ରୁନ୍ଧି 10 ଦ୍ୱାର, ନିଶ୍ଚଳେ ବସି ଧୈର୍ଯ୍ୟ କରିବ ଶରୀର। ବାହାର ଶବଦ ମାନ କରି ବିନଶ୍ୟତି, ଧୀର କରି ସାଧିବ ସେ ଚଞ୍ଚଳ ପ୍ରକୃତି। ପବନ ସଙ୍ଗତେ ଚଳାଇବ ନିଜ ମନ, ନିଜ ଶରୀରେ ଦେଖିବ ପଶି ସର୍ବଜନ। ସ୍ୱର୍ଗମଞ୍ଚ ପାତାଳ ଯେ ଆଦି ସର୍ବଦିଶ, ଏହି ପିଣ୍ଡେ ହୋଇଅଛି ସବୁ ପରକାଶ। ସଦଗୁରୁ ସେବା କଲେ ପାଇବ ସୁବାଟ, ଏହା ଭେଦିଲେ ଶରୀର ହୁଅଇ ଅତୁଟ। ଅମନେ ମନ ଦେଇଣ ଖୋଜିବ ଶରୀରେ, ଦେଖିବ ଯେ ଦିବ୍ୟ ଜ୍ୟୋତି ଅନନ୍ତ ପ୍ରକାରେ। କଟି ଭାଗ ଠାରୁ ଜାଣ ପାଦ ତଳ ଯାଏ, ଶପଥ ପାତାଳ ଏଥି ହୋଇଛି ଉଦଏ। ବେନି ଜାନୁରେ ଅଛନ୍ତି ଅଷ୍ଟକୁଳା ନାଗ, ମୂଳ କମଳ ହୋଇଛି ତହିଁ 4 ଭାଗ। ଯୋଗ ବଳେ ସେ ପଦାର୍ଥ ମାନ ଏକ କରି, ଲିଙ୍ଗ ଚକ୍ରକୁ ହେ କାମ ରହିଛି ଆବରି। ତହିଁ କିଅ ଛଇ ସଡ଼ ପାଖୁଡ଼ା ସେ ବେଢ଼ି, ପୂଜା କରିବ କାମାକ୍ଷୀ ମନ୍ତ୍ର ମୁଖେ ପଡ଼ି। ନାଭି ଚକ୍ର ମଧ୍ୟରେ ଯେ 10 ଦଳ ଘେନି, ରହିଛି ଅନନ୍ତ ନାଗ କଣ୍ଠେ ପଦ୍ମ ଯୋନି।